ଅନନ୍ତ ବଟ, ଗଦା କ୍ଷେତ୍ର ରହିଛି। ସେଠି ବିରଜା ମା ଯେଉଁଠି ଅଛନ୍ତି, ସେଠି ମଧ୍ୟ ବିରଜା ବଟ ରହିଛନ୍ତି। ପଦ୍ମକ୍ଷେତ୍ରରେ ଅର୍କ ବଟ ରହିଛନ୍ତି। ତେଣୁ କର୍ଣ୍ଣିକା ଉପରେ ପହଞ୍ଚିଲେ। ଧ୍ୱଜାବନ୍ଧା ସେବକ ଆଜିର ଧଳା ରଙ୍ଗର ପତାକା କାଲିର ପରିବର୍ତ୍ତନ କରିବେ। ଆଜି ପ୍ରଭୁ କେଉଁ ରଙ୍ଗ ପତିତ ପାବନ ବାନା ବାନ୍ଧିବା ପାଇଁ ଆଦେଶ ଦେଇଛନ୍ତି, ଯାହା ସାଙ୍କେତିକ ସଂକେତ ଦୃଶ୍ୟମାନ ହେଉଛି ଲାଲି ରଙ୍ଗର। ସମର୍ପିତର ଧାରା ଦେଖନ୍ତୁ ଭକ୍ତଙ୍କର, କେତେ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ। ଇଏ ଭଗବାନଙ୍କର ବା ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଦେଖାଯାଏ। ଭଗବାନଙ୍କର କୃପା ପାଇବା ପାଇଁ ସମୟ ଉପନୀତ ହୁଏ। ଯାହା ଆପଣଙ୍କର ଭାବିବେ, ଏଇ ସମୟରେ ହିଁ ସମସ୍ତେ ସବୁ କିଛି ଭୁଲି ଯାଆନ୍ତି। ରୋଗୀଟିଏ ଭୁଲିଯାଏ ତାର ରୋଗର କଷ୍ଟ। କେତେ ଖୁସିର ଆନନ୍ଦର ପରିବେଶ! ବାପାଟିଏ ମୁହଁରେ ହସ, ନିଜର ପିଲାକୁ ଯେତେବେଳେ କାନ୍ଧରେ ଧରିଛି, ପ୍ରଭୁ, ଟିକେ ମୋ ପିଲାକୁ ଦେଖିଦିଅ, ପ୍ରଭୁଙ୍କୁ ପ୍ରାର୍ଥନା। ଏଠି ହୁଳହୁଳି ପଡୁଛି, ଏଠି ହରିବୋଲ ପଡୁଛି, ଏଠି ସମସ୍ତେ ସମସ୍ତଙ୍କର କ୍ରିୟାର। ମା ମାନେ ଆସିଲେ ହୁଳହୁଳି ଦେବା। ଏ ହୁଳହୁଳି କାହା ଉଦ୍ଦେଶ୍ୟରେ ଦିଅନ୍ତି ନା ଭଗବାନଙ୍କର ଉଦ୍ଦେଶ୍ୟ। କେବଳ ଉତ୍କଳୀୟ ପରମ୍ପରାରେ ଇଏ ହୁଳହୁଳି ଦେଖିବେ। ଅନ୍ୟତ୍ର ଯୁଆଡ଼େ ଯିବେ, ଏ ହୁଳହୁଳି ପରମ୍ପରା, ହୁଳହୁଳି ବି ଦେଖିବେନି। ଶଙ୍ଖର ଧ୍ୱନି, ଜଣେ ମା ସାଙ୍ଗରେ ଶଙ୍ଖଟିଏ ଆଣିଛନ୍ତି। କାରଣ ଏଠି କୁହାଗଲା ପ୍ରଭୁଙ୍କ ପାଇଁ ସମସ୍ତ କେତେ ପ୍ରକାର ଭକ୍ତି କି କେଉଁ ମାର୍ଗରେ ସୃଷ୍ଟି କରିବେ, ସେ କଥା ଭଗବାନଙ୍କୁ ଜଣା। ଶଙ୍ଖ କ୍ଷେତ୍ରରେ ଶଙ୍ଖର ଧ୍ୱନି, ଶଙ୍ଖ ଫୁଙ୍କିବା ଶରୀର ପକ୍ଷେ ନିଶ୍ଚିତ ଭାବରେ ହିତକରକ। ଶଙ୍ଖର ଧ୍ୱନି ଶୁଣିଲେ ହିତକରକ, ଅହିତକର ନୁହଁ। ଶଙ୍ଖ ଫୁଙ୍କିଲେ ହିତକରକ, ଶଙ୍ଖର ଧ୍ୱନି ଶୁଣିଲେ ହିତକରକ, ଶଙ୍ଖ ଦର୍ଶନ କଲେ ହିତକରକ। କାରଣ ଶଙ୍ଖ କ୍ଷେତ୍ର, ଶଙ୍ଖ ହେଉଛନ୍ତି ପ୍ରଭୁଙ୍କର ଆୟୁଧ। ଚାରି ଆୟୁଧ ଭିତରୁ ଶଙ୍ଖ ଏକ ଆୟୁଧ, ଚକ୍ର ଏକ ଆୟୁଧ। ଏପଟେ ଶଙ୍ଖର ଧ୍ୱନି ଶୁଣି ଏପଟେ ଚକ୍ରର ଦର୍ଶନ କରୁଛନ୍ତି। ଦୁଇଟି ଆୟୁଧ ପ୍ରଭୁଙ୍କର, ଗୋଟିଏ ଚକ୍ରାକାର ବା ବୃତ୍ତାକାର, ସେ ଚକ୍ର କ୍ରିୟାଶକ୍ତି ଭାବରେ ଭଗବାନଙ୍କର ଏକ ଆୟୁଧ। ଇଏ ଚକ୍ର, ସିଏ ହେଉଛନ୍ତି କ୍ରିୟାଶକ୍ତି। ଭଗବାନଙ୍କର ସମସ୍ତ କ୍ରିୟା ସିଏ କରିଥାନ୍ତି। ଆଜି ଲାଲି ରଙ୍ଗର ପତାକା ଧୀରେ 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 ଧୀରେ, ଆହା, ମାଟିଏ କାନି ପତେଇ ଦେଲେ ମହାପ୍ରଭୁଙ୍କ ପାଖରେ। କାରଣ କ'ଣ ମାଗୁଣି ଥାଏ ଏତିକି ବେଳେ ପ୍ରଭୁଙ୍କୁ ମାଗିବା, ଇଏ ଆମର ପରମ୍ପରା। ଯେତେବେଳେ ଦେବତାଙ୍କର କୃପା କରୁଣା ପାଇଥାଉ, ଦେବତାଙ୍କ ମନ୍ଦିରରୁ କିଛି ଫୁଲ ମିଳିଥାଉ ଆମକୁ, ଆମେ କାନି, ମାଟିଏ କାନି ପତେଇ ଦେଇଥାଉ। ପଣତ କାନି ଇଏ, ସେଇ ପଣତ କାନି, ମାର ପଣତ କାନି। ପ୍ରଭୁଙ୍କର ଏ ଦର୍ଶନ ଯେତେବେଳେ ସମସ୍ତେ କରୁଛନ୍ତି, ସମସ୍ତେ ସେ ଜଗନ୍ନାଥମୟ, ତାଙ୍କର ଶରୀର, ମନ, ଇନ୍ଦ୍ରିୟ ସବୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଇ ସେବକ ମଧ୍ୟ ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କରି ଆସିଲେ କର୍ଣ୍ଣିକା ନିକଟରୁ, ଦଧି ନୌତି ନିକଟରୁ।